मैसूर सैंडल्स प्रेजेंट्स बड़ा घर बड़ा गुमर कथा हाँ आसिले कह फटाफट मो पे गोटे स्ट्रॉंग कॉफी नहीं आस स्ट्रॉंग कॉफी तमे पीबो ना आउ के आसीबो मो पीबी तमे हाँ एमिति गोटे बकवास फिल्म देखिले जे से हॉल भीतर ही मो मुंडो बिंधा आरंभ हो जाई छी फिल्म ही को पैसा दे के देखिबा को जाईथलो ना मागणा रे जाय 200 टका टिकट मो बुआ पालो ये 200 टका मुंडो बिंधा को गोटे कप कभी काम कर अच्छा तुम्हें ये पैसा दे कि कहीं मुंडो बिंधा किणु कहल सरुअना तुम्हें मो पे कफी आनब ना मो मुंडो बिंधा आहुरी बढ़ेब आनिमि ना निश्चय आनिमि स्ट्रॉंग कफी सही नंबर इटा सत्तरे मारू आओ आपको साबट करीबा को पड़ेगा हेलो ए मिस्टर तुमको मना कर थिले मते फोन करिबनी बोली हां आपण मते मना कर थिले सेटा मोर मन अछि ता परे भी मते फोन करछ कोन छेचा खाइबा को भल लागुछि भाबु छ झियटाए थरु को थरु एमते फोन करले फसि जिबो मते फसेबा को पुओ जन्म हिना तमर जदि हाजत रे पसिबा को डर नै कि तम घरे पसि लोक पिटिले भी तमरो चिंता नै ताले फोन कर यू आर वेलकम मैडम जदि आपण को कथाटा सरी जाय थाए ताले मु मो कथाटा कहिबे कोन कहिबो तमे आउतर मो पको फोन कर ना हां करितली थैंक यू फोन करथिलो जदि आपण सेते बेले मो फोन को रिसीव कर थांते ताले मु आपण को कहि थांती ठीक अछि एबे कोन छी मो नंबर रु आपण को नंबर को जो कॉल टी जायतिला प्रकृतर सेटा मु कर नथिली आउ कोन भूत करथिला ना से भूत नहु मणीस आउ तांको ना होची मिस्टर प्रिंस देबराय हेलो मिस्टर तमो ना तो कोन मु जानिनी किंतु एबे जहां ना मते कहिलो जदि सेटा सत नहि थाए ताले तमे तमो दुर्भाग्य को निमंत्रण कलो बोली जानो आज्ञा कॉफी प्रेम गोटे बहुत भल एक्टर मैडम मुझे स्वीकार करुच्छे किंतु केवल भल एक्टर हो जाटा सबकि नुह ताके सीरीयसनेस ना ऑडिशन दे हीरो हवापी से आसीला लगुच से आसी कहीं निज को और निज प्रतिभा हम को देखापी ऑडिशन अर्थ तो एबे ताकु आमे खोजिबा हीरो सीए ही हम एबे फिल्म पे शर्त गोटे एतरे हीरो केवल प्रेम ही हम जेते शीघ्र ताको खोजी पाइबे सेते शीघ्र फिल्म आरंभ हो ए हीरो सुन
କଣ ହେଲା ଫୋନରୁ ମତେ କଲ୍ କରିଥିଲୁ କାଇଁ ନାଇଁ ତ ଗୋଟେ ଫାଲତୁ ଲୋକ ମତେ ବାରମ୍ବାର ଫୋନ କରୁଛି ପଚାରିବାକୁ କହିଲା ତୁ କୁଆଡ଼େ ତା ଫୋନରୁ କଲ୍ କରୁଛୁ କେତେବେଳେ କହିଲୁ ଲୁମ୍ବିନ ବେହେର ରାସ୍ତାରେ ଗଲାବେଳେ ସେ ଲୋକଟା ସାଙ୍ଗରେ ଯୋଉ ଝଗଡ଼ା ହେଇଥିଲା ସେଠୁ ଗଲା ପରେ ସେ ଲୋକଟାକୁ ମୁଁ ଏମିତି ଛେଚିଲି ଏମିତି ଛେଚିଲି ସେ ପୁରା ଫ୍ଲାଟ୍ ହେଇକି ପଡ଼ିଲା ତୁ ତାର ଅବସ୍ଥା କ'ଣ କରିଥିବୁ ମୁଁ ସେ କଥା ପଚାରୁନି ମୁଁ ପଚାରୁଛି ତୁ ଆଉ ଜଣଙ୍କ ଫୋନରୁ ମୋତେ କଲ୍ କରିଥିଲୁ ନା ନାହିଁ ହଁ ପ୍ରଥମେ ନାଇଁ କଲୁ ଏବେ ହଁ କହୁଛୁ ବି ସିରିୟସ୍ ଆଇ ଏମ୍ ସିରିୟସ୍ ତୁ ଫୋନ୍ କରିଛୁ ହଁ ଆଉ ଜଣଙ୍କ ଫୋନ୍ରୁ ମୋତେ ଫୋନ୍ କରିଥିଲୁ କାହିଁକି ମୋ ଫୋନ୍ରେ ବ୍ୟାଟେରୀ ଚାର୍ଜ ନଥିଲା ସେ ଲୋକଟା ଦେଖା ହେଲା ତା ପାଖରେ ଫୋନ୍ ଥିଲା ସେଥିରୁ କରିଦେଲି କାହିଁକି କରିଥିଲୁ ଫିଲ୍ମ ଦେଖିବା ପ୍ରୋଗ୍ରାମ୍ କରୁଥିଲି ତୁ ଫୋନ୍ ରିସିଭ୍ କଲୁନି ନୂଆ ଫିଲ୍ମଟା ଦେଖିବାକୁ ଇଚ୍ଛା ଥିଲା ତ ଭାଗ୍ୟ ଭଲ ଦେଖିବାକୁ ଯାଇନୁ କାହିଁ ତୋ ମୁଣ୍ଡ ବିନ୍ଧିଲା କି ମୁଁ ସେ ଲୋକର କ'ଣ କ'ଣ ବିନ୍ଧେଇଛି ତୁ ଅନୁମାନ ବି କରିପାରିବୁନୁ ସେ କ'ଣ ତୋ ଫ୍ରେଣ୍ଡ ନାଇଁ ତା ସହିତ ମୋର ସେଇଠି ପ୍ରଥମ ଥର ଦେଖା ହେଲା କ'ଣ ତ ତା ନାଁଟା କହିଲା ହଁ ପ୍ରେମ ପ୍ରେମ ସେ ଲୋକଟାକୁ ସରି କହିବାକୁ ପଡ଼ିବ କ'ଣ କହିଲୁ ତୁ ସେ ଟୋକାଟାକୁ ତୁ ସରି କହିବୁ ଆରେ ବିନା କାରଣରେ ମୁଁ ତାକୁ ଗାଳି ଦେଇଛି ସରି କହିବିନି ପ୍ରାଚୀ ତୋର ଭୁଲିଯିବା ଉଚିତ ନୁହଁ ଯେ ତୁ ହେଉଛୁ ଜଣେ ଦେବରାୟ ଆଉ ଦେବରାୟ ପରିବାର ଘରର ଝିଅ ହେଇକି ତୁ ଗୋଟେ ଅର୍ଡିନାରୀ ଲୋକକୁ ସରି କହିବା କଥା ଭାବୁଛୁ ବା କେମିତି ମୁଁ ତାକୁ ସରି କହିବା କଥା ଭାବୁଛି କାରଣ ମୁଁ ଜଣେ ଦେବରାୟ ମୁଁ ଶିଷ୍ଟାଚାର ଶିଖିଛି ତୋ ଉପରେ ଅଭଦ୍ର ନୁହେଁ କ'ଣ କହିଲୁ ମୁଁ ଅଭଦ୍ର ତୁ ବୁଝିଲୁ ମାଡ଼ ଖାଇବୁ ମୋଠୁ ଏମିତି ଏମିତି ବୁଝିଲୁ ଅଞ୍ଜଳି ଦୂର ପାହାଡ଼କୁ ଭିଜେଇ ଭିଜେଇ ବରସା ଆସୁଛି ଧାଇ ରହି ଯା ବରସା ରହି ଯାରି ଟିକେ ରହି ଯା ବରସା ରହି ଯାରି ଟିକେ ଧନ ଅଞ୍ଜଳି ଗୀତ ଗାଉଛି ଏ ଗୀତ ହିମେଲ ପଇସାରେ ଆଉ
ଜାଣିଛି କି ମୁଁ ତ ସେତେବେଳକୁ ଶୋଇପଡ଼ିଛି। କଣ ହେଲା? ବାହା ହେଲା ବେଳେ ତମେ ଶୋଇପଡ଼ିଥିଲ? ହଁ, ଏ ବାହାଘର ବେଳେ
ମୁଁ ଜେଜଙ୍କ କୋଳରେ ବସିଥିଲି, ଦିନଟା ଯାକ ତ ଉପାସିଆ। ଆଜି ଏମିତି ତ ଅଲଗାଟେ ପବନ ବାଜିଗଲା, ବାକି କଥା ତ ପଡ଼ିଗଲା, ପଡ଼ିଗଲା ଯେ ପଡ଼ିଗଲା ଯେ ଏକାଥରକେ ପଡ଼ିଗଲା। ଆଉ ଯେତେବେଳକୁ ଇଏ ପତା ଖୋଲିଲା, ସେତେବେଳକୁ ଦେଖିଲି ହାତକୁ ମୋ ହାତ ତ ଗଣ୍ଠି ବଢି ଯାଇଛି। ଆଚ୍ଛା, ବାହା ହେଲା ବେଳକୁ ତମେ ତମ ଜେଜଙ୍କ କୋଳରେ ବସିଥିଲ, ଆଉ ତମ କନ୍ୟା ତାକୁ ତାଉଜା ଧରୁଥିଲା। ବାହା ହେଲା ବେଳକୁ ତମକୁ କେତେ ବର୍ଷ ହେଇଥିଲା କି? ମତେ 11 ନହେଲେ 13 ହେଇଥିବ। ଇଏ ଯୋଡ଼ା ବରଷରେ ବାହାଘର ହୁଏନି ତ, ଆଉ ସେଇଥିପାଇଁ 12 ହେଇନଥିବ। ବାହା ହେଲା ବେଳକୁ ତମେ 13 ବର୍ଷର, ଆଉ ତମ କନ୍ୟା ସିଏ 7 ବର୍ଷର ହେଇଥିବ। ବୁଝିଲ ସରୁଆନା, ଆଜିକାଲିକା ଯୁଗ ହେଇଥିଲେ ଏତେବେଳକୁ ତମେ ତମ ଜେଜେ ଆଉ ତମ କନ୍ୟାର ଅଜା ସମସ୍ତେ ଯାଇ ଚକି ପେଶୁଥାନ୍ତ। ଆ ସେତେବେଳେ ସେମିତି ଚଳୁଥିଲା ବୋଲି ଚଳିଗଲା ନା? ଆଉ ନହେଲେ ଆଜିକା ଦିନ ହେଇଥିଲେ ପାଠ କ'ଣ କହୁଛି? ପାଠ କହୁଛି ମତେ କହିଛି କି ତାକୁ 18, ନହେଲେ ପଚାରେ ମାମୁଁ ଘର। ହସୁଛ କ'ଣ ଯେ? ଇଏ 18 21 ଇଏ ଠିକ। ସାନ ବାବୁ ଆସିଲେଣି। ଅଞ୍ଜଳି ଅଛି?
ଏଇ ଭୁବନେଶ୍ୱରରେ ଅଛି। ଅଞ୍ଜଳି ଭୁବନେଶ୍ୱରରେ ଅଛି। ତମେ ତମେ ତାକୁ ଦେଖିଲ ଦେଖିଲ ଯଦି ଆଣିଲରେ କାହିଁକି? ମୁଁ ତାକୁ ଦେଖିନି, ଶୁଣିଲି। ଅଞ୍ଜଳି ଭୁବନେଶ୍ୱର ଅଛି ବୋଲି ତମେ କାହାଠୁ ଶୁଣିଲ? ତାରିଠୁ ତାରିଠୁ ଅଞ୍ଜଳି ତମକୁ ଫୋନ କରିଥିଲା? ନା, ସେ ଗୀତ ଗାଉଥିଲା। ଦୂର ପାହାଡ଼କୁ ଭିଜେଇ ଭିଜେଇ ବରଷା ଆସୁଛି ଧାଇଁ, ରହିଯା ବରଷା ରହିଯାରେ ଟିକେ, ଧନ ମୋର ପଡ଼ୁ ଶୋଇ। ଶାନୁ, ଏଇଟା ତ ତମ ଗୀତ। ନା, ଏଇଟା ତା ଗୀତ। ଏ ଗୀତ ସେ ପ୍ରେମ ପାଇଁ ଗାଇଥିଲା। ତାଠୁ ଶୁଣିବା ପରେ ତାରି ଲେଖା ଗୀତକୁ ସେ ଦେଇଥିବା ସ୍ୱରରେ ମୁଁ ରେକର୍ଡ କରିଥିଲି। ଗୀତ ତମେ କୋଉଠି ଶୁଣିଲ? ଭିଜି ଭିଜି ବରଷା ଆସୁଛି ଧାଇଁ, ଧନ ମୋର ପଡ଼ୁ ଶୋଇ। ଏମିତି ବି ତ ହେଇଥିବ, ଗୀତଟା କାହା ସାଉଣ୍ଡ ସିଷ୍ଟମରେ ବାଜୁଥିବ। ଏ ଗୀତ ଫିମେଲ ଭଏସ୍ରେ ରେକର୍ଡିଂ ହେଇନି। ହେଇପାରେ କେହି ଜଣେ ଝିଅ ତମ ଗୀତଟାକୁ ଘରେ ବସି ଗାଉଛି? ହନି, 22 ବର୍ଷ ବିତିଗଲା ବୋଲି ମୁଁ ମୋ ପ୍ରିୟାର କଣ୍ଠସ୍ୱର ଭୁଲିଯିବି? ତମର ତ ସେ ଭୁଲ ହବନି। କେବେ ବି ହବନି।